ଆମେ ଲକ୍ ହେଲେ ଭୂତାଣୁ ଲକ୍ ହେବ। ମହାମାରୀ କରୋନା ବିରୋଧରେ ଏଭଳି ସଚେତନତାର ବାର୍ତ୍ତା ନେଇ ରାଜଧାନୀରେ ନିର୍ମିତ ହୋଇଛି ସ୍ଥାପତ୍ୟ। କରୋନା ସହ ସମଗ୍ର ବିଶ୍ୱ ଲଢ଼ୁଥିବା ବେଳେ ଏହି ସମୟରେ ସଚେତନତା, ସତର୍କତା ମୁଖ୍ୟ ଆଧାର ହୋଇଛି। ସେହି ସଚେତନତାର ବାର୍ତ୍ତା ଦେବାକୁ ସ୍ଥାପତ୍ୟ କଳା ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ସହରର ଜନଗହଳିପୂର୍ଣ୍ଣ ପ୍ରମୁଖ ସ୍ଥାନ କ୍ୟାପିଟାଲ ଥାନା ଆଗରେ ଏହା ସ୍ଥାପନ କରାଯାଇଛି। ଏଇଟା ଆମର କରୋନା ସଦୃଶ୍ୟ ଗୋଟେ ସ୍କଲ୍ପଚର୍ ବନା ହେଇଥିଲା। ଆମେ ଫାଷ୍ଟ ତ ବିଏମ୍ସିକୁ ପ୍ରପୋଜାଲ୍ ଦେଇଥିଲୁ ଯେ ଆମେ କୌଣସି ପବ୍ଲିକ୍ ସ୍ଥାନରେ ରଖିବାକୁ ଚାହୁଁଛୁ। ତାର ବିଏମ୍ସି ଏଇଭଳିଆ ସ୍ପେସ୍ ଗୋଟେ ଆମକୁ ଦେଇଛି, ଆମକୁ ଭଲ ଲାଗିଲା। ଆମେ ଆ ମାଧ୍ୟମରେ ଲୋକଙ୍କୁ ଏତିକି ସଚେତନ କରିବାକୁ ଚାହୁଁଛୁ ଯେ କରୋନାର ସେମିତି ତ କୌଣସି ଆକୃତି ନାହିଁ କି ରଙ୍ଗ ନାହିଁ, ତଥାପି ଆମେ ଗୋଟେ ଭାଇରସର ଆକୃତିରେ ତାକୁ ବନେଇଛୁ। ମାନେ ଏଇଟା କାଳ୍ପନିକ? କାଳ୍ପନିକ, ସେମିତି ବନା ହେଇଛି। ତେଣୁକରି ଇଏ ରାବଣ ତ୍ରେତୟା ଯୁଗରେ ଯେଉଁଭଳିଆ ମାନେ ପ୍ରଳୟ ସୃଷ୍ଟି କରିଥିଲା, ତାଠୁ ଇଏ କେତେ ଗୁଣରେ ପ୍ରଳୟ ସୃଷ୍ଟି କରିପାରୁଛି, ସମସ୍ତ ବିଷୟରେ ଜାଣି ସାରିଲେଣି। ଆଉ କିଛି ଯେଉଁମାନେ ଅମାନିଆ, ଡେଲି ରାସ୍ତାକୁ ଆସିବାକୁ ଚାହୁଁଛନ୍ତି, ତାଜା ପରିବା ଖାଇବାକୁ ଚାହୁଁଛନ୍ତି, ମାଛ ନହେଲେ ତାଙ୍କର ହେଉନି, ସେଇମାନଙ୍କୁ ମୁଁ କେବଳ କହିବାକୁ ଚାହୁଁଛି ଯେ ଆପଣମାନଙ୍କ ପାଇଁ କେବଳ ଓଡ଼ିଶାବାସୀ ହଇରାଣ ହେବେ। ତେଣୁକରି ଯଥା ସମ୍ଭବ ଘରେ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଆଉ ଗ୍ଲୋଭ୍ସ, ମାସ୍କ ବ୍ୟବହାର କରନ୍ତୁ। ଯେଉଁମାନେ ବାହାରକୁ ଆସୁଛନ୍ତି ଏମର୍ଜେନ୍ସି, ଏସେନ୍ସିଆଲ ୟୁଜ୍ କରିବା ପାଇଁ, ସେମାନେ ଲକଡାଉନର ପ୍ରତ୍ୟେକ ନିୟମ ମାନନ୍ତୁ। ଆପଣଙ୍କ ନିଜ ଜୀବନ ବଞ୍ଚାଇବା ସହିତ ଆଉ କିଛି ଲୋକଙ୍କୁ ଯେମିତି ହଇରାଣ ନ କରନ୍ତୁ, ସେଇ ଜିନିଷଟା ମାନନ୍ତୁ। ଆଚ୍ଛା, ଏଇ ଯେଉଁ ଆପଣଙ୍କର ମଡେଲଟା କରିଛନ୍ତି, ମଡେଲଟା କ'ଣ ସୂଚଉଛି, କ'ଣ କ'ଣ ୟା ଉଦ୍ଦେଶ୍ୟ କ'ଣ? ଆପଣ ଯୋଉ ତାଲା ଏଥିରେ ଲଗେଇଛନ୍ତି ଗୋଟେ, ତାଲା ଇଏ ଗୋଟେ ଲଗେଇଛନ୍ତି। ଆମେ ଭାଇରସର ସଦୃଶ ଗୋଟେ ସ୍କଲ୍ପଚର୍ ବନେଇଛୁ। ତାଲା ଲଗେଇଛନ୍ତି ତା ଦେହରେ। ସେଥିରେ ଚେନ୍ ଅଛି, ଲକ୍ ଅଛି। ଏଇ ଯେଉଁ ଲକ୍ଟାକୁ ଆମେ ଏଇଆ କହିବାକୁ ଚାହୁଁଛୁ ଯେ ଆକୁ ଆମେ ଲକ୍ କରିବାକୁ ହେଲେ ଆମେ ନିଜେ ଲକ୍ ହେଲେ ସିଏ ଲକ୍ ହେବ। ଯେଉଁ ପ୍ରଶାସନ ଯେଉଁ ଟାଇମ୍ ଦେଇଛନ୍ତି ମେ 3 ପର୍ଯ୍ୟନ୍ତ, ବହୁତ ବେଶୀ ଦିନ ନୁହଁ। ଭାବି ଦିଅନ୍ତୁ ଏଇଟା ଗୋଟେ ସମର ଭ୍ୟାକେସନ୍, ଆପଣ କେଉଁଠି ଗୋଟେ ଯାଇଛନ୍ତି ସମର ଭ୍ୟାକେସନ୍, ଏମିତି ବି ଯାଇଥାନ୍ତେ ସମର ଭ୍ୟାକେସନ୍ରେ, ସେଇଟା ଭାବି ଦିଅନ୍ତୁ ଏଇଟା ସମର ଭ୍ୟାକେସନ୍। ତେଣୁକରି ଏତିକି ଦିନ ଘରେ ରହିଯାଆନ୍ତୁ। ଆମେ ଏଇ ଯେଉଁ ଦାନବ ରୂପୀ ଗୋଟେ ଭୂତାଣୁ, ତାକୁ ହରାଇବା ପାଇଁ ଆମେ ଲକ୍ ହେଲେ ସିଏ ଲକ୍ ହେବେ। ସେଥିପାଇଁ ମୁଁ ଭୂତାଣୁରେ ଲକ୍ ଏଇଥିପାଇଁ ଦେଇଛି ଯେ ପ୍ରଶାସନ କହୁଛନ୍ତି ଆପଣଙ୍କୁ ଲକ୍ ହେବାକୁ, ମୁଁ ଦେଖାଉଛି ଯେ ଏଇଟା ଲକ୍ କରିବାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣ ଲକ୍ ହେଲେ ସିଏ ଲକ୍ ହେବ। ଏଇଟା ମାନେ ଜେନେରାଲି ମାର୍କେଟ ପ୍ଲେସ୍ ଯେହେତୁ ପବ୍ଲିକ୍ ଯିବା ଆସିବା, ଜନଗହଳି ଯେହେତୁ। ଜନଗହଳି ପଥଟା, ନର୍ମାଲି ସମସ୍ତେ ଏଠି ପରିବା ମାର୍କେଟ, ଗ୍ରୋସରୀ ମାର୍କେଟ, ପ୍ଲାଷ୍ଟିକ୍ ହଉ, ଡ୍ରେସ୍ ମାର୍କେଟ ହଉ, ପ୍ରାୟ ଲୋକ ଏଇ ମାର୍କେଟକୁ ହିଁ ଟଚ୍ କରୁଛନ୍ତି। ତେଣୁକରି ଏଇଟା ହିଁ ବେଟର୍ ସ୍ପେସ୍ ବୋଲି ଭାବୁଛି। ଏଥିପାଇଁ ଆପଣଙ୍କ ପାଇଁ ପ୍ରଶାସନ କିଛି ସବୁ ସାହାଯ୍ୟ ସହଯୋଗ କରୁଛନ୍ତି? ନାଇଁ, ସହଯୋଗ ସେମିତି କିଛି ଆମ ନାହିଁ, କିନ୍ତୁ ବିଏମ୍ସି ବେଶୀ ପ୍ରମୋଟ୍ କରେଇଛି, ସାହାଯ୍ୟ ବି ଏପର୍ଯ୍ୟନ୍ତ କରାଉଛି। ଆଚ୍ଛା, ଆଗକୁ ଆପଣ ଏହିପରି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ନା? ନାଇଁ, ଧୀରେ ଧୀରେ ବିଏମ୍ସି ବି ଆମ ସହିତ ସହଯୋଗ କରିବ ବୋଲି ଆଜି ପ୍ରତିଶ୍ରୁତି ଦେଇଛି ଯେ ଆମେ ଆଉ ଦୁଇ ତିନିଟା ସ୍କଲ୍ପଚର୍ ତିଆରି କରିବା। 4 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟ ଭିତରେ ଆଉ ଦୁଇଟା ସ୍କଲ୍ପଚର୍ ବସିବ ବୋଲି ଆଜି କହିଛନ୍ତି। ମାନେ ଏଇ ଟାଇପ୍ର? ହଁ, ଏଇ ଟାଇପ୍ର ନା, ଆକୁ ଆଉ ଆମେ ମଡ଼ିଫାଏ କରିବୁ। ମଡିଫାଏ କରିକି। ଅଲଗା ଡିଜାଇନ୍ କ'ଣ କରିପାରିବୁ ଦେଖିବୁ। ଓଡ଼ିଶା ପ୍ରୋଗ୍ରେସିଭ୍ ଆର୍ଟିଷ୍ଟ ଗ୍ରୁପ୍ ଦ୍ୱାରା ନିର୍ମିତ ଏହି ସ୍ଥାପତ୍ୟରେ ଶିଳ୍ପୀ ରାସ୍ତାରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁର ବାର୍ତ୍ତା ଦେଇଥିଲେ। ଏ ସମ୍ପର୍କରେ ଶିଳ୍ପୀ ପ୍ରିୟରଞ୍ଜନ ବରାଳ କହିଛନ୍ତି, ଭୁବନେଶ୍ୱର କଳିଙ୍ଗ ବିହାର ସ୍ଥିତ ନିଜ ୱାର୍କସପ୍ ପରିସରରେ କରୋନା ଭାଇରସକୁ ନେଇ ଏହି କଳାକୃତି ପ୍ରସ୍ତୁତ କରିଥିଲୁ। ଏଥିରେ ଏହାର ଥିମ୍ ଥିଲା, ମୁଁ କରୋନା ତୁମ ଘର ଆଗରେ, ତୁମେ ଲକ୍ ତ ମୁଁ ବି ଲକ୍। କଳାକୃତିଟି କରୋନା ଭାଇରସର ପ୍ରତୀକ ଭଳି ହେବା ସହ ସେଥିରେ ଚେନ୍ ବନ୍ଧା ହୋଇ ବନ୍ଧାଯାଇ ଲକ୍ ପଡ଼ିଛି। ଏହା ସମ୍ପୂର୍ଣ୍ଣ ରୂପେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଗୋଟିଏ ଦିନରେ ନିର୍ମିତ ହୋଇଛି। ଏହାର ଉଚ୍ଚତା 7 ଫୁଟ ଥିବାବେଳେ ଓସାର ଏବଂ ଲମ୍ବ 5 ଫୁଟ ରହିଛି। ଏଥିରେ ରଙ୍ଗ ଭାବରେ ୱେଦରକୋଟ୍ ଏସିଆନ୍ ଆପେକ୍ସ ବ୍ୟବହାର କରାଯାଇଛି। ଏହାର ନିର୍ମାଣ ସରିଲା ପରେ ଏହାକୁ ସହରର କୌଣସି ଏକ ସର୍ବସାଧାରଣ ସ୍ଥାନରେ ରଖି ଲୋକଙ୍କୁ ସଚେତନ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ କମିଶନରଙ୍କ ସହଯୋଗ ଲୋଡ଼ିଥିଲୁ। ଶେଷରେ ବିଏମ୍ସି କ୍ୟାପିଟାଲ ଥାନା ଆଗରେ ଏହାକୁ ରଖିବାକୁ ଅନୁମତି ଦେଇଥିଲା।